ଆଗରୁ ସନ୍ଦେହ କରାଯାଉଥିଲା କି ଚନ୍ଦନକୁ କୁମ୍ଭୀର ନେଇଯାଇଛି, କିନ୍ତୁ ଏବେ ଚନ୍ଦନର ବାପା ସନ୍ଦେହ କରୁଛନ୍ତି କି ତାଙ୍କ ନାତୁଣୀକୁ କୁମ୍ଭୀର ନେଇଯାଇଛି। ଚନ୍ଦନଙ୍କର ବାପା କହିଛନ୍ତି, ସେଠି ତ ଗଭୀର ପାଣି, ନାତୁଣୀକୁ କୁମ୍ଭୀର ଖାଇଗଲା କି ନେଇଗଲା? ଆମେ ତ ତାକୁ ବହୁତ ଖୋଜାଖୋଜି କରିସାରିଲୁଣି। ମୋ ପୁଅ ତ ମିଳିଗଲା, ହେଲେ ନାତୁଣୀ ମିଳୁନାହିଁ। ତେବେ ଚନ୍ଦନଙ୍କ ବାପା ଚନ୍ଦନକୁ ତ ପାଇଗଲେ, କିନ୍ତୁ ନାତୁଣୀ ତୃପ୍ତିକୁ ପାଉନାହାନ୍ତି। ଯଦି ଜେଜେବାପାଙ୍କ କଥା ସତ ହୁଏ, ତେବେ ନାତୁଣୀ ତୃପ୍ତି ମିଳିବା ଅସମ୍ଭବ ହେବ। ସଭିଏଁ ଜାଣିଛନ୍ତି ଏହି ବୈତରଣୀ ନଦୀରେ କୁମ୍ଭୀର ଅଛି। ହେଲେ ଭଗବାନ କରନ୍ତୁ ଝିଅ ତୃପ୍ତି ଭଲରେ ଭଲରେ ମିଳିଯାଉ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ଆଖୁଆପଦା ବୈତରଣୀ ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ ବାପ ଝିଅ, କିନ୍ତୁ ଝିଅର ଏ ପର୍ଯ୍ୟନ୍ତ ଖୋଜ ଖବର ନାହିଁ। ବାପ ବଂଶୀ କଣ୍ଟାରେ ଲାଗି ଯାଇଥିବାରୁ ଅଞ୍ଚଳବାସୀ ଦେଖିଥିଲେ ଆଉ ଓଡ୍ରାଫ୍ ଟିମ୍କୁ ମଧ୍ୟ ଡାକିଥିଲେ। ଏବେ ସିନା ବାପା ମିଳିଯାଇଛନ୍ତି, ହେଲେ ଝିଅ ତୃପ୍ତି ଏବେ ଯାଏଁ ମଧ୍ୟ ପାଣିରୁ ଉଦ୍ଧାର ହୋଇନାହାନ୍ତି। ଅକାତ କାତ ପାଣି ଭିତରେ ରହିଯାଇଛନ୍ତି ଝିଅ ତୃପ୍ତି। ତେବେ ଏଇ କଅଁଳ ଛୁଆଟା ଏବେ ପାଣି ଭିତରେ କ'ଣ କରୁଥିବ, କେଉଁଠି ରହିଥିବ, କେହି ବି କିଛି ବୁଝିପାରୁନାହାନ୍ତି। କିନ୍ତୁ କଅଁଳ ଝିଅ ତୃପ୍ତିର ଜେଜେବାପା ଯାହା କହିଛନ୍ତି, ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଜେଜେବାପା କହିଛନ୍ତି କି ସେଇ ବୈତରଣୀ ନଦୀରେ କୁମ୍ଭୀର ଅଛି। ଯଦି କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିବ ଝିଅ, ତେବେ ବଡ଼ ଅଘଟଣ ଘଟିଯିବ। ପୁଣି ଜେଜେବାପା କହିଛନ୍ତି, ମୁଁ ଭାବୁଛି ତାକୁ ବୋଧେ କୁମ୍ଭୀର ଫୁମ୍ଭୀର ଖାଇଯାଇଛି। ଆମେ ତ ତାର ଡେଡ୍ ବଡି ବି ପାଉନୁ କି ତାର ଜୋତା ଫୋତା ଏସବୁ ଅଛି ପୋଲ ଉପରେ। ଏଇସବୁ ଦେଖି ଆମେ ସନ୍ଦେହ କରୁଛୁ ନଈକି କାଳେ ଡେଇଁ ପଡ଼ିଛି ଆଉ ତାକୁ କୁମ୍ଭୀର ଗିଳି ଦେଇଛି। ଏପର୍ଯ୍ୟନ୍ତ ମଧ୍ୟ ତୃପ୍ତିକୁ ପାଇନାହାନ୍ତି ଅଗ୍ନିଶମ ବିଭାଗର ଲୋକମାନେ, କିନ୍ତୁ ସେମାନେ ସର୍ଚ୍ଚ ଅପରେସନ କରି ଚାଲିଛନ୍ତି ସେପରି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ତୃପ୍ତି କୁଆଡ଼େ ଚାଲିଯାଇଛି ନା ବାପାଙ୍କ ସହ ନଈକୁ ଡେଇଁ ପଡ଼ିଛି? କ'ଣ ଏବେ ଯାଏଁ ବଞ୍ଚିଛି ତୃପ୍ତି? କ'ଣ ଲାଗୁଛି ଆପଣଙ୍କୁ? ଏବଂ ଚନ୍ଦନ ଯେପରି କାମ କରିଲେ, କ'ଣ ଠିକ୍ କଲେ ନା ଭୁଲ? ନିଜେ ତ ମଲେ, ହେଲେ ଛୁଆଟାକୁ ବି ମାରିଦେଲେ। ଆପଣଙ୍କର ମତ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ।